ସକାଳୁ ଆସିଥିଲେ ଗାଧେଇବା ପାଇଁ, ଏଠି ଗୋଡ ଖସିକି ଯାଇଛି, ଗୋଡ ଖସିକି ପଡି ଯାଇକି ଭିତରେ ରହିଛନ୍ତି। ଖୋଜିକି ଆମେ ପାଇଲୁ, ସବୁଆଡେ ଖୋଜିକି ଗାଁଟା ଦେଖିଲା ବେଳକୁ ନା ଗାଧେଇ ଯାଇଛନ୍ତି। ଏଇ ବନ୍ଧ ବନ୍ଧ ସବୁ ଚେକ୍ କରିବାରୁ ଦେଖିଲା ବେଳକୁ ପାଣି ଭିତରେ ବୁଡ଼ିକି ଅଛନ୍ତି। ତାଙ୍କୁ ବୁଡ଼ିକି ସବୁ ବାହାର କରିକି, ଜଣଙ୍କ ନାଁ ହଉଛି ଗଣେଶ୍ୱର ବେହେରା, ଆଉ ଜଣ ରିଣ୍ଟୁ ବେହେରା। ତାଙ୍କର ବୟସ ହଉଛି 7 ବର୍ଷ, ଗୁଣ୍ଡା ଜଣଙ୍କର ବୟସ 8 ବର୍ଷ। ଆମେ ଆଉ ଚାହୁଁଛୁ କ'ଣ, ଆପଣ ତାଙ୍କର ପ୍ରତିକାର ଟିକେ କରନ୍ତୁ ସାର। ଗରିବ ଲୋକଙ୍କୁ କିଛି ସରକାର ଇଏରୁ କିଛି ସାହାଯ୍ୟ ମିଳିଲେ। ଆମେ ସକାଳେ ଖବର ପାଇଲୁ ଯେ ପେକ୍ଟାଳି ଗାଁରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମେ ଆସିକି ଶୁଣିବାକୁ ପାଇଲୁ, ଦେଖିଲୁ ଯେ ସେ ସକାଳ 8:30 କି 8:30 ବୋଧେ ଆସିଥିଲେ, ଝାଡ଼ା ଯାଇକି ଗାଧୁଆ ପାଧୁଆ କରିଛନ୍ତି ବୋଧେ। ତାଙ୍କର ପରିବାର ଲୋକ ଯେତେବେଳେ ବିଳମ୍ବ ହେଲା ଆସିକି ଖୋଜିବାର, ଦେଖିଲେ ଯେ ପୋଖରୀ ଘୋଡ଼ାରେ ଚପଲ ପଡ଼ିଛି, ସାଇକେଲ ବି ଥୁଆ ହେଇଛି, ସାର୍ଟ ବି ପଡ଼ିଛି। ତେଣୁକରି ସେମାନେ ସନ୍ଦେହ କରି ଖୋଜାଖୋଜି କଲା ପରେ ବହୁତ କଷ୍ଟରେ ଛୋଟ ଛୁଆ ଦୁଇ ଜଣ ମିଳିଲେ, ସେତେବେଳକୁ ସେମାନେ ମରିସାରିଲେଣି। ଆଜିକାର ପବିତ୍ର ଦିବସରେ ଏଭଳିଆ ଅଭାବନୀୟ ଘଟଣା ଘଟିଥିବାରୁ ଆମେମାନେ ବହୁତ ଦୁଃଖିତ। ପରିବାର ଏକାଳି ଗାଁ ସାରା ଶୋକର ଛାୟା ଖେଳିଗଲାଣି। ସରକାରଙ୍କୁ ବିଶେଷ ଅନୁରୋଧ, ସରକାରଙ୍କ ତରଫରୁ ଯାହା କିଛି ସାହାଯ୍ୟ ହେବ ତାଙ୍କ ପରିବାରଙ୍କୁ ଦିଆଗଲେ ତାଙ୍କ ପରିବାର ଚିର ଉପକୃତ।